ମାର ଦଶାହ କର୍ମ କରିପାରିଲାନି ପୁଅ, କୁଖ୍ୟାତ ଚୋରକୁ ଦଶ ତୁଠରୁ ଉଠାଇ ନେଲା ପୋଲିସ, କୁଖ୍ୟାତ ଚୋରକୁ ଉଠାଇ ନେଲା ପୋଲିସ। ବିନ୍ଦୁସାଗର ତୁଠରୁ ପେସାଦାର ଚୋର ଏବଂ ନିଶା ବେପାରୀ ଟୁନା ପ୍ରଧାନଙ୍କୁ ଉଠାଇ ଆଣିଲା ବରଗଡ଼ ଥାନା ପୋଲିସ। ନିଜ ମାର ଦଶାହ କର୍ମ କରିପାରିଲା ନାହିଁ ପୁଅ, ଅଭିଯୁକ୍ତ ବରଗଡ଼ ଥାନା ମହିଶିଖାଲ ବସ୍ତିର ଟୁନା ପ୍ରଧାନଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ଗିରଫ ଟୁନା ପ୍ରଧାନର ନାଁରେ 20ରୁ ଅଧିକ ଚୋରି ମାମଲା ସହ NDPS ମାମଲା ରହିଛି। ଏହି ଟୁନାକୁ ପୋଲିସ ବହୁ ଦିନ ଧରି ଖୋଜୁଥିଲା। ପୂର୍ବରୁ ଅଭିଯୁକ୍ତ ଟୁନାକୁ ଧରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଫେଲ୍ ମାରିଥିଲା ପୋଲିସ। ଅନ୍ୟପଟେ ଗିରଫଦାରୀକୁ ବିରୋଧ କରି ଦଶାହ ତୁଠରୁ ଅଭିଯୁକ୍ତର ସମ୍ପର୍କୀୟ ଏବଂ ପତ୍ନୀ ଥାନାକୁ ଆସି ଛାଡ଼ିବାକୁ ଅନୁରୋଧ କରିଥିଲେ, ହେଲେ ପୋଲିସ ଅଭିଯୁକ୍ତକୁ ଛାଡ଼ିଲା ନାହିଁ। ଗିରଫ ପରେ କୋର୍ଟ ଚାଲାଣ କରିଛି। ପୋଲିସର ଏଭଳି କାମକୁ ନେଇ ଥାନା ଭିତରେ ବେଶ ସମୟ ଧରି ଦେଖାଦେଇଛି ଅଭାବନୀୟ ପରିସ୍ଥିତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।